ଦେଖନ୍ତୁ, ସରକାରୀ ତାର କ୍ଷମତାକୁ ବ୍ୟବହାର କରିକି ଆଗକୁ ଯାଉଛି। ମାନସ ଦତ୍ତ ମଙ୍ଗୁ ଭାଇର ପୁଅ, ବାଲେଶ୍ୱର ବାସୀ, ବାଲେଶ୍ୱରର ମା ମାନଙ୍କର ମମତାକୁ ଆଗକୁ ନେଇକି ଯାଉଛି। ତେଣୁ ମମତା ଆଉ କ୍ଷମତା ଲଢ଼େଇରେ ମମତା ଜିତିବ, ଆମେ ନିଶ୍ଚିତ ଜିତିବୁ। ଦେଖନ୍ତୁ, ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ଜଗନ୍ନାଥ ଧାମରେ ମୋ ବାପା ଲୋକଙ୍କର ସେବା କରୁ କରୁ ତାଙ୍କର ବଳିଦାନ ହୋଇଗଲା। ଆଉ ତାଙ୍କ ବଳିଦାନ ଉପରେ ଇଏ କୁନା ବାବୁଙ୍କର ଯେଉଁ ମନ୍ତବ୍ୟ, ମୁଁ ତ କହିବି ତାଙ୍କର ତାଙ୍କର ତିଳେ ମାତ୍ର ବି ହୃଦୟ ନାହିଁ, ତାଙ୍କର ବାପା ମାଆ ଅଛନ୍ତି କି ବି ନାହିଁ ମୋତେ ଜଣା ନାହିଁ।